ଉକ୍ତ ବ୍ୟାଙ୍କରୁ ସିମେଣ୍ଟ କଂକ୍ରିଟ୍ ଖସି ମହିଳା ଗୁରୁତର। ବଲାଙ୍ଗୀର ଖଦାଲପଡ଼ା କାନାଡ଼ା ବ୍ୟାଙ୍କରେ ଆଜି ଏହି ଅଘଟଣ ଘଟିଛି। ଗୁରୁତର ମହିଳା ଜଣଙ୍କୁ ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେ ବ୍ୟାଙ୍କକୁ କୌଣସି କାମରେ ଯାଇଥିବା ବେଳେ ଏହି ଅଘଟଣ ଘଟିଥିଲା। ଲୋନ୍ ଲାଗି ଆଜ୍ଞା ଆମକୁ ଡାକିଥିଲେ ବିଏମ୍ ସାର୍, ବୋଲେ ଆସିଥିନୁ ମିଟିଂ ସରିଲା ବାହାରୁଥିନୁ ଆଉ ଉପରୁ ପଡ଼ିଗଲା ରୋଡ଼ ମାନେ ନେବାର ଥିଲା ଲୋନ୍, ଆଉ ସେଟା ଆସିଥିଲେ ମିଟିଂ ଥିଲା ଆଜି ବ୍ୟାଙ୍କରେ, ଆଉ ଛାତଟା ପଡ଼ିଗଲା ଆଉ ଅସୁବିଧା ହେଲା, ମୁଁ ବି ନେଇଯାଇ